ଓଡ଼ିଶାରେ ମଧୁବାବୁ ପେନ୍ସନ୍ ମିଳୁଛି ସମସ୍ତେ ଜାଣିଛ, ବା ଭତ୍ତା ଯେଉଁଟା, ଦୁଇ ପ୍ରକାର ଭତ୍ତା ଜାଣିଥିବ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା। ତା ଛଡ଼ା ଆହୁରି ବହୁତ ପ୍ରକାର ଭତ୍ତା ଅଛି, ଯେମିତି କେସ୍ ଅଫ୍ ଲେପ୍ରୋସି ପେସେଣ୍ଟ, ଡିସେବିଲିଟି ପେନ୍ସନ୍, ଏଡ୍ସ ଆଉ ଏଚ୍ ଆଇ ଭି ପେସେଣ୍ଟ ମାନଙ୍କର, ଆଉ ଗୋଟେ ରହିଛି ଡିଭୋର୍ସି ଓମେନ୍ ମାନଙ୍କ ପାଇଁ, ଆଉ ଗୋଟେ ରହିଛି ଅର୍ଫନ୍ ଡ୍ୟୁ ଟୁ କୋଭିଡ୍, ଯେଉଁମାନେ କୋଭିଡ୍ ପାଇଁ ତାଙ୍କର ବାପା ମାଆ ମରିଯାଇଛନ୍ତି ସେମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ଆଉ ଅଛି ୱିଡୋ ଡ୍ୟୁ ଟୁ କୋଭିଡ୍, ବିଧବା ଯେଉଁମାନେ ହେଇଛନ୍ତି କୋଭିଡ୍ ପାଇଁ ତାଙ୍କ ପାଇଁ ସ୍ପେସିଆଲ ଅଛି ୱିଡୋ ପେନ୍ସନ୍। ତ ଆପଣ ଜାଣିଛନ୍ତି ୱିଡୋ ପେନ୍ସନ୍ ଏଚ୍ ଆଇ ଭି ଏଡ୍ସ ମାନଙ୍କ ପାଇଁ, ଆଉ ଅନମ୍ୟାରିଡ୍ ଓମେନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆମର ଅଛି ଭତ୍ତା ସିଷ୍ଟମ୍ ବା ପେନ୍ସନ୍ ସିଷ୍ଟମ୍। ଏସବୁ ଆପ୍ଲାଏ କେମିତି କରାଯାଏ ମଧୁବାବୁ ପୋର୍ଟାଲରେ ମୁଁ ତା'ର ଡିଟେଲ୍ସ ଏ ଭିଡ଼ିଓରେ କହିଦେଇଛି, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଲାଗିବ, ସବୁ ଜିନିଷ ଜାଣିଯିବେ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ଆପଣମାନେ ଯଦି ଏହାର ସର୍ଟ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଓଡ଼ିଶା ସର୍ଚ୍ଚ କରିକି ଆସନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓ, ଜାଣନ୍ତୁ, ଆପ୍ଲାଏ କରନ୍ତୁ, 5-10 ମିନିଟ୍ ଲାଗିବ, ଘରେ ବସି କରିପାରିବେ। ଦେଖନ୍ତୁ ଚାଲନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା, ଡାଇରେକ୍ଟ ଭିଡ଼ିଓକୁ ଚାଲ। ମଧୁବାବୁ ପେନ୍ସନ୍ ଯୋଜନା ୱେବସାଇଟ୍କି ଆସିଲେ ସେଠି ଆପଣ ସିଲେକ୍ଟ କରିଦେବେ, ସେଠି ଲ୍ୟାପଟପ୍ ସ୍କିମ୍ ପାଇଁ, ସବୁ ସ୍କିମ୍ ପାଇଁ ଅଛି, ତା ଭିତରୁ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାଟାକୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରୋ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବିଧବା ଭତ୍ତା ହେଉ, ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଟ୍ରାନ୍ସଜେଣ୍ଡର, ଅନମ୍ୟାରିଡ୍ ଓମେନ୍, ଯେଉଁଟା ଆପଣଙ୍କର କରିବାର ଥିବ ଆପ୍ଲାଏ ସେଇଟାକୁ ସିଲେକ୍ଟ କରିବେ ଫାର୍ଷ୍ଟ ପ୍ରୋ ପେନ୍ସନ୍ ଟାଇପ୍ରେ। ତାପରେ ନେମ୍ ଏଜ୍ ପର୍ ଆଧାରରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନାମ ଥିବ ସ୍ପେଲିଂ ସହିତ, ଏକ୍ଜାକ୍ଟଲି ସେମ୍ ସ୍ପେଲିଂ ସହିତ ନାଁଟାକୁ ଏଣ୍ଟର କରିବାକୁ ପଡ଼ିବ। ବହୁତ ଜଣଙ୍କର ଆଧାର କାର୍ଡ଼ରେ ଅଲଗା ଥାଏ, ଭୋଟ ପରିଚୟ ପତ୍ରରେ ଅଲଗା ଥାଏ, ତ ଆପଣଙ୍କୁ ଏଠି ଆଧାର କାର୍ଡ଼ର ନାମ ମାଗିଛି, ତ ଆଧାର କାର୍ଡ଼ ନାମ ହିଁ ଦେବାକୁ ପଡ଼ିବ, ନହେଲେ ତଳେ ଅଛି ଭେରିଫାଇ ଆଧାର, ସେତେବେଳେ ଭେରିଫାଇ ହେବ ନାହିଁ ଯଦି ଆଧାର କାର୍ଡ଼ର ନାମ ଆଉ ଆଧାର ନମ୍ବର ମ୍ୟାଚ୍ ନ କଲା। ନେକ୍ସଟ ଷ୍ଟେପ୍ରେ ଆପଣ ନିଜର ଫାଦର୍ସ ନେମ୍ ଦେଇପାରିବେ କିମ୍ବା ସ୍ପାଉସ୍ ନେମ୍, ମାନେ ହଜବେଣ୍ଡ କିମ୍ବା ୱାଇଫ୍ ନେମ୍ ଦେଇପାରିବେ, ଠିକ୍ ଅଛି। ତ ଆପଣ ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍ ଲାଗିବ ସେଇଟା ଦେଇଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଜ୍ ପର୍ ଆଧାରରେ ଆପଣ ଦେଇପାରିବେ, ଯଦି ଆପଣ ଏଜ୍ ପ୍ରୁଫ୍ରେ ଆଧାର କାର୍ଡ଼ ଦେବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ ଆଣିଛି ଯେଉଁଥିରେ ଆପଣ ଆଧାର କାର୍ଡ଼କୁ ୟୁଜ୍ କରିପାରିବେନି, ସେଇଟା ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ ପେନ୍ସନ୍ ପାଇଁ, ଆଗକୁ ବହୁତ ଜଲ୍ଦି ଲାଗୁ ହେଇଯିବ, ତ ସେତେବେଳେ ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଏଇଟା ଦେଇଦିଅନ୍ତୁ ଆପଣଙ୍କ ଆଧାର କାର୍ଡ଼, ଆଗକୁ ଯଦି ଲାଗୁ ବି ହେଇଯାଏ ତାହେଲେ ଆପଣ ଆଧାର କାର୍ଡ଼ ବଦଳରେ ଭୋଟର ଲିଷ୍ଟ ଏକା ଦେଇପାରିବେ, ଭୋଟର ଲିଷ୍ଟ କିମ୍ବା ଅନ୍ୟାନ୍ୟ କୌଣସି ଡକୁମେଣ୍ଟ ଯେଉଁଟା ଡେଟ୍ ଅଫ୍ ବାର୍ଥ ମେନ୍ସନ୍ ଥିବ, ଯେମିତିକି ପାନ୍ କାର୍ଡ଼ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ, ଠିକ୍ ଅଛି। ତାପରେ ଆପଣଙ୍କୁ ଅପଲୋଡ଼ ଏଜ୍ ପ୍ରୁଫ୍ରେ ସେ ମୁଁ ଆଧାର କାର୍ଡ଼ ଅପଲୋଡ଼ କଲି, ଆପଣ ଯାହା ବି ଥିବ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ, ଆଧାର ନମ୍ବର ଯେଉଁଟା ଆପଣଙ୍କ ଆଧାର କାର୍ଡ଼ରେ ଥିବ 12 ନମ୍ବର, ଏକ୍ଜାକ୍ଟଲି ସେମ୍ 12 ନମ୍ବରକୁ ଏଠି ଡାଇଲ୍ କରି ଏଣ୍ଟର କରିବେ। ଏଣ୍ଟର କଲା ପରେ ଭେରିଫାଇ ଆଧାରର ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଥିବେ ଦେଖେଇଦେବ, ଆଉ ଯଦି କିଛି ମ୍ୟାଚ୍ କଲା ତାହେଲେ ଭେରିଫାଇ ହେବ ନାହିଁ, ମିସ୍ମ୍ୟାଚ୍ କଲା, ଠିକ୍ ଅଛି, ଯଦି ସବୁ ମ୍ୟାଚ୍ କରିଗଲା ହେଇଯିବ। ତାପରେ ପୁଣି ଆଧାର ଅପଲୋଡ଼ କରିବାକୁ କହିଛି, ଆଧାର ସ୍କାନ୍ କପି ଅପଲୋଡ଼ କରିବେ ସବୁ ଯାକ। ତାପରେ ଆଧାର କାର୍ଡ଼ର ସ୍କାନ୍ କପି ମାଗିଲା, ତ ସେମ୍ ଆଧାର କାର୍ଡ଼କୁ ଆଉ ଥରେ ଅପଲୋଡ଼ କରିଦେବ। ନେକ୍ସଟ ଆପଣଙ୍କ ଫଟୋ ମାଗିବ, ଫଟୋଟାକୁ ଆପଣ ସ୍କାନ୍ କରିକି ରଖିଦେବେ ଆଉ ତାକୁ ମଧ୍ୟ ଅପଲୋଡ଼ କରିଦେବେ। ତାପରେ ମୋବାଇଲ ନମ୍ବର, ଆପଣଙ୍କର ଯେଉଁଟା ଚାଲୁ ମୋବାଇଲ ନମ୍ବର ଥିବ ସେଇଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ମୋବାଇଲ ନମ୍ବର ଆପଣ ଦେବେ, ତାପରେ ଦେଖନ୍ତୁ ଆଉ ଗୋଟେ ବେସିକ୍ ଜିନିଷ କହିଦେଉଛି, ପ୍ରାୟତଃ ସମସ୍ତଙ୍କର ଏଇ ସେମ୍ ପ୍ରୋବ୍ଲେମ୍ ହୁଏ, ଆଡ୍ରେସ୍ ଏକା ସବୁ ଜିନିଷ ଠିକ୍ଠାକ୍ ଦେବ, ଆର୍ ଆଇ ରିପୋର୍ଟ ବା ଆମର ଯେଉଁଟା BPL କାର୍ଡ଼, ଆର୍ ଆଇ ରିପୋର୍ଟ, ଇନକମ୍ ସାର୍ଟିଫିକେଟ୍ ମାଗିଛି, ସେଇଟା କେମିତି କରାଯିବ, ତା ପାଇଁ ଗୋଟେ ଫର୍ମ ଦେଖନ୍ତୁ ମୁଁ ଯେଉଁଟା ଭରିଛି, ସେ ଫର୍ମର ଏଠି ଅନଲାଇନ୍ରେ ମିଳିବନି, ସେଇଟା ମୁଁ ଟେଲିଗ୍ରାମ୍ରେ ଦେଇଦେବି, ଟେଲିଗ୍ରାମ୍ ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, ସେଇଠି ଚାଲିଯିବ, ଫର୍ମଟା ପାଇବ, ଫର୍ମ ଫିଲ୍ଅପ୍ କରିବ, ସେଥିରେ ଆର୍ ଆଇର ଷ୍ଟାମ୍ପ ସାଇନ୍ ରହିବ, ଠିକ୍ ଅଛି, ସେଇଟା ହେଇଯିବ ଆର୍ ଆଇ ରିପୋର୍ଟ, ଠିକ୍ ଅଛି। ସେଇ ଡକୁମେଣ୍ଟଟାକୁ ଏମିତି ସ୍କାନ୍ କରାଯିବ ଆଗ ପଛ କରିକି, ସେଥିରେ ଆପ୍ଲିକେଣ୍ଟର ସିଗ୍ନେଚର୍ ବା ଟିପଚିହ୍ନ ରହିବ, ଆଉ ସେଇଟାକୁ ଅପଲୋଡ଼ କରାଯିବ ଆର୍ ଆଇ ରିପୋର୍ଟରେ, ସେଇଟା ମ୍ୟାଣ୍ଡେଟୋରୀ, ଯେତିକ ଷ୍ଟାର୍ ମାର୍କ ମ୍ୟାଣ୍ଡେଟୋରୀ। ଆଡିସନାଲ୍ ଡକୁମେଣ୍ଟ ଆପଣ ଛାଡ଼ିପାରିବ, ଡିସାବିଲିଟି କାଟାଗୋରୀ ସିଲେକ୍ଟ କରିବ, କେଉଁ ପ୍ରକାର ଡିସାବିଲିଟି, ଡିସାବିଲିଟି ବହୁତ ପ୍ରକାର ଅଛି, ଆପଣ ନିଜ ସାର୍ଟିଫିକେଟ୍ ଦେଖିବେ କେଉଁ ପ୍ରକାର ଲେଖା ହେଇଛି, ସେଇଟା ସାର୍ଟିଫିକେଟ୍ରେ ମେନ୍ସନ୍ ଥିବ, ଏହାରି ଭିତରେ ଯେତିକ ଲିଷ୍ଟ ଅଛି ନା ତାହାରି ଭିତରେ ହିଁ ଲେଖା ହେଇଥିବ ସାର୍ଟିଫିକେଟ୍ରେ କେଉଁ ଟାଇପ୍ର, ଆମର ଯେମିତିକି ଲୋକୋମେଟିଭ, ଏସିଡ୍ ଆଟାକ୍, ଡ୍ୱାର୍ଫିଜିମ୍ ଯେଉଁଟା ଗେଡ଼ା, ଡିପ୍ କାଲା, ତ ଆଙ୍କର ଅଛି ମେଣ୍ଟାଲି ଇଲନେସ୍, ତ ମେଣ୍ଟାଲି ଇଲନେସ୍ ଚେକ୍ କରିବ, ଆଉ ଏଇଠି ଅପଲୋଡ଼ ସାର୍ଟିଫିକେଟ୍ ନମ୍ବର ଯେଉଁଟା UDID ନମ୍ବର, ସେଇଟା ହେଉଛି ୟୁନିକ୍ ଡିସେବିଲିଟି ଆଇ ଡି, ଏଇଟା ଆଧାର କାର୍ଡ଼ ନୁହେଁ, UID ହେଲା ଆଧାର କାର୍ଡ଼, UDID ହେଲା ୟୁନିକ୍ ଡିସେବିଲିଟି ସାର୍ଟିଫିକେଟ୍। ତ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଖିବେ ଗୋଟେ ଏଭଳିଆ ନମ୍ବର ଥିବ, ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କର ଥିବ, ତ ODରୁ ଷ୍ଟାର୍ଟ ହେଇଥିବ,
সেই নম্বরটা এটি এন্টর করা পড়ে যে পুরোনা কালিয়া সার্টিফিকেট অছে সেগুলা এবার নৌ না ভ্যালিড তো আপনার আউথরে তাকে রিনুয়াল করা পড়ে রিনুয়াল কলা পরে এপ্লাই করবে নেক্সট ডিসএবিলিটি পরসেন্ট কেতে পরসেন্ট আপনার হ্যান্ডিক্যাপ অনেক সেটা আপনার সার্টিফিকেটরে মেনশন থাকবে সেটা আপনার লিখবে তাপরে টেম্পোরারি অর পার্মানেন্ট ডিসএবিলিটি সেতিরে আপনি সিলেক্ট করবে কো প্রকার ডিসএবিলিটি পার্মানেন্ট প্রায় তো সমস্ত থাকবে বাস এটিকে সরলা পরে তাঙ্কর টিপ চিহ্ন অপলোড করবে আর ব্যাঙ্ক একাউন্ট ডিটেলস দেবে ফাইনালি ঠিক আছে ডকুমেন্ট হিসাবে আপনার কোণ লাগিলা গোটে লাগিলা আধার কার্ড গোটে লাগিলা হ্যান্ডিক্যাপ সার্টিফিকেট আর সেই ফর্মটা যেতে আরআই সাইন থাকবে আরআই রিপোর্ট তা সহ লাগিলা আমার ব্যাঙ্ক পাসবুক্র অপলোড আর ফটো সিগনেচর এতিক ডকুমেন্ট অপলোড হব আপনার মোবাইল বি করে পারে সেম প্রসেস মোবাইলে মুখে ফটো কেমতি কম্প্রেস করা যায় যদি আপনার জাঁ ন পূর্ব ভিডিও দেখিদেব তার লিঙ্ক ডিসক্রিপশন দিয়ে দেছি সেটি কিন্তু কমিটি 50 কেবি ভিতরে ফটো করিহে কম্প্রেস মোবাইল কিন্তু পিডিএফ করা আপনার গোটে পিডিএফ স্কানর দরকার বাস এটি কলাপরে আপনার সবমিট মারিদেবে সবমিট মারলাপরে আপনার যে প্রিন্ট আউটটা এটা বাহার আপনি প্রিন্ট আউট কার্ড নেবে ইয়াকি বাকি সব হার্ড কপি সহ ব্লক যাওয়া পড়ব সেটি এপ্রুভাল হয়ে গেলে আপনার ভত্তা মিলবা স্টার্ট হয়ে যাব ঠিক আছে।